ଆଜି ମୁଁ ଆମ ଗାଁ ରାସ୍ତାରେ ଯାଉଥିଲା ସମୟରେ ମୋ ସାଙ୍ଗର ମାଆ ଦେଖି ମୋତେ ଡାକିଲେ, କହିଲେ ପୁଅ ଟିକେ ଘରକୁ ଆସିଲୁ। ମୁଁ ତାଙ୍କ ଘରକୁ ଗଲି। ଘରକୁ ଗଲା ପରେ ସେ ତାଙ୍କ ମୋବାଇଲଟାକୁ ଘର ଭିତରୁ ଆଣି ମୋ ହାତରେ ଧରି ଦେଇ କହିଲେ, ପୁଅ ଦେଖିଲି ଏଥିରେ କେତେ ଟଙ୍କା ଅଛି। ମୁଁ ଦେଖିଲି 540 ଟଙ୍କା ଥିଲା। ତାପରେ ସେ କହିଲେ କି ଏଥିରୁ 500 ଟଙ୍କା ଟିକେ ମୋ ପୁଅ ପାଖକୁ ପଠାଇଦେ। ମୁଁ ତାଙ୍କ ପୁଅକୁ ପାଖକୁ 500 ଟଙ୍କା ପଠାଇଦେଲି ଆଉ ତାଙ୍କୁ ମୋବାଇଲ ଦେଲି। ମୋବାଇଲ ଦେବା ସମୟରେ ମୁଁ ଦେଖିଲି ତାଙ୍କ ଆଖି ଲୁହରେ ଛଳଛଳ ହେଉଥାଏ। କହିଲି କ'ଣ ହେଇଛି ନା, 5 ଦିନ ହେଲା ମୋ ପୁଅର ଦେହ ଖରାପ, ତାପରେ ବି ତା ମାଲିକ କହୁଛି ତୁ ଯା କାମ କରିବୁ। ମୋ ପାଇଁ ମୋ ପୁଅ ବଡ଼ ନା ପଇସା ବଡ଼? ଯଦି ମୋ ପୁଅ ମୋ ପାଖରେ ଥିବ ନା, ମୋ ଜୀବନରେ ମୋ ପୁଅ ବହୁତ ପଇସା କମାଇବ। ଏତିକି ଶୁଣି ମୋ ମନ ବି ଟିକେ କଷ୍ଟ ଲାଗିଲା, ମୋ ଆଖି ବି ଟିକେ ଛଳଛଳ ହେଇଗଲା। ମୁଁ ପଳେଇ ଆସିଲି ଆମ କ୍ଲବ୍ ଘରକୁ। ଆଉ ଭାବିଲି ସତରେ ଗୋଟେ ମା ପାଖରେ ପଇସାର ମୂଲ୍ୟ କିଛି ନୁହଁ। ତା ପୁଅ ପାଇଁ ସେ କିଛି ବି କରିପାରେ। ଯଦି ତୁମ ପାଖରେ ତୁମ ମା ଅଛି ନା, ତୁମେ କେତେବେଳେ ଭୋକିଲାରେ ଶୋଇବ ନାହିଁ।